ତ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ସମ୍ପର୍କରେ ଯଦି ଆମେ କିଛିଟା ଜିନିଷ ଜାଣିବା ପିଲେ ତାଙ୍କର ବ୍ୟକ୍ତିଗତ ଜୀବନ କଥା ଯଦି ଆମେ ଦେଖୁଛନ୍ତି, ଜନ୍ମ ସମୟ ହଉଛି ତାଙ୍କର ଜନ୍ମ ସମୟ ହଉଛି ତାଙ୍କର 1922 ମସିହା ଜୁନ 21 ତାରିଖ। ଜନ୍ମ ସ୍ଥାନ ହଉଛି ପୁରୁଷୋତ୍ତମପୁର, କଟକ। ମୁଁ ତମମାନଙ୍କୁ ଡେ ୱାନ୍ ରେ ହିଁ କହିଥିଲି ପିଲେ, ଯୋଉମାନଙ୍କର ନାଁ ତମର ସିଲାବସ ରେ ରହିଛି, ଯୋଉ ଲେଖକଙ୍କର ନାଁ ସିଲାବସ ରେ ରହିଛି, ସେ ସମସ୍ତଙ୍କର ନାଁ ଗୁଡା ଟିକେ ମନେ ରଖିବା ପାଇଁ, ମାନେ ତାଙ୍କର ଯୋଉ ଜନ୍ମ ମସିହା ଗୁଡା ମନେ ରଖିବା ପାଇଁ ଟ୍ରାଏ କରିବ। ଏବେ ଟିକେ କମି ଯାଇଛି, ବଟ୍ ଟିକେ ସମୟ ଆଗରୁ ଯଦି ଆମେ ଦେଖିବା, ଗୋଟେ ପ୍ୟାଟର୍ନ ର କ୍ୱେଶ୍ଚିନ୍ ତିଆରି ହଉଥିଲା ଯେ ଜନ୍ମ ସମୟ ଅନୁଯାୟୀ ଲେଖକ ମାନଙ୍କର ସଜାଅ ବା ଲେଖକ ମାନଙ୍କୁ ସଜାଅ ବୋଲି। ତ ସେଇଥିପାଇଁ ଟିକେ ଟ୍ରାଏ କରିବ ଏଇ ଯୋଉ ଲେଖକ ଗୁଡାଙ୍କର ନାଁ ଗୁଡା ଟିକେ ମନେ ରଖିବା ପାଇଁ, ଆଉ ତାଙ୍କ ଜନ୍ମ ସମୟ। ଠିକ ଅଛି, ଯେମିତି ଯୋଉ ଲେଖକଙ୍କର ନାଁ ସିଲାବସ ରେ ମେନସନ ହେଇଛି। ତ ଏଇଠି ତାପରେ ଯଦି ଆମେ ଦେଖିବା ତାଙ୍କର ଶିକ୍ଷା କଥା କହିବା, ତାହେଲେ ପୁରୁଷୋତ୍ତମପୁର ବୈଷମ ଅବଧାନ ଚାଟଶାଳୀ, ଆଉ କାନପୁର ମେଟ୍ କାଫ ସ୍କୁଲ ସାଲେପୁର, ରେଭେନ୍ସା କଲେଜ ଇତ୍ୟାଦିରେ ତାଙ୍କର ପାଠ ପଢା। ତାଙ୍କର ପ୍ରଥମ ଗଳ୍ପ ପିଲେ ହଉଛି ବନ୍ଦୀ, ଯୋଉଟା କି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା 1938 ମସିହା ବେଳକୁ, ଯେତେବେଳେ ସେ 10ମ ଶ୍ରେଣୀର ଛାତ୍ର ଥିଲେ। ଏଇ ଯୋଉ ଏଇଟା ମୁଁ ଯୋଉ ପଢେଇବି ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ, ଦେଖ ତମର କ୍ଷୁଦ୍ର ଗଳ୍ପ ହଉ ବା ଉପନ୍ୟାସ ହଉ, ଦିଟା ଯାକ ଦିଗରୁ, ସେମିତି ଭ୍ରମଣ ସାହିତ୍ୟ ହଉ, ଏଇ ସବୁ ଗୁଡାକ ଦିଗରୁ ଆମ ପାଇଁ ସୁରେନ୍ଦ୍ର ମହାନ୍ତିଙ୍କ ଲେଖା ଗୁଡାକ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ତମମାନଙ୍କୁ ମୁଁ ସିରିଏଲି ସବୁ ଗୁଡାକ ପଢେଇ ଦେବି, ତ ଯୋଉଥିରେ ଗୋଟେ ଥିରେ ହିଁ ତମର ସବୁ ଗୁଡା କଭର ହବ। ଠିକ ଅଛି, ଯେହେତୁ ଗୋଟିଏ PDF ରେ ରଖିଛି ମୁଁ ସବୁ ଜିନିଷ ଏକାଥରକେ ପଢିବା ଆମେ। ତ ନେକ୍ସଟ ତାଙ୍କର ଗୋଟେ ଲେଖା ଲେଖିଥିଲେ ସେ ମାଧବ ମାଳତୀ ଗୀତିନାଟ୍ୟ, ତା ସହିତ ସାଲେପୁର ହାଇସ୍କୁଲ ମ୍ୟାଗାଜିନ ଚିତ୍ରୋତ୍ପଳା ପ୍ରକାଶ ପାଉଥିଲା, ଯୋଉଥିରେ କି ଯୋଉ ବନ୍ଦୀ ଗପ ତାଙ୍କର ପ୍ରକାଶ ପାଇଥିଲା। ତାପରେ ସରି, ଆଉ ଗୋଟେ ଗପ ତାଙ୍କର ପ୍ରକାଶ ପାଇଥିଲା, ଯୋଉଟା କି ଏବେ ଆମ ପାଖରେ ନାହିଁ। ନେକ୍ସଟ କବିତା ବହିର ପାଣ୍ଡୁଲିପି କଟକ ସହର, ଆଉ ପ୍ରଥମ କବିତା ତାଙ୍କର ଥିଲା ବୁଲା ଷଣ୍ଢ ବୋଲି ଏଠି କୁହାଯାଉଛି। ତାଙ୍କର ପ୍ରଥମ ଲିଖିତ ଉପନ୍ୟାସ ହଉଛି ପିଲେ ମାର୍ତିକେୟ, କିନ୍ତୁ ସେଇ ମାର୍ତିକେୟର ପାଣ୍ଡୁଲିପି ଯେହେତୁ ନାହିଁ ଆମ ପାଖରେ, ସେଇଥିପାଇଁ କଲେଜ ବୟକୁ ତାଙ୍କର ପ୍ରଥମ ମୁଦ୍ରିତ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଥାଏ। ତାପରେ ବିବାହ ତାଙ୍କର 1945 ମସିହାରେ। ପ୍ରତିଷ୍ଠା ଆଉ ସମ୍ପାଦକ ସିଏ ଥିଲେ, ଆମେ ସମସ୍ତେ ଜାଣନ୍ତି ସୁରେନ୍ଦ୍ର ମହାନ୍ତି ଖାଲି ସାହିତ୍ୟିକ ନଥିଲେ, ଜଣେ ରାଜନେତା ଥିଲେ ପିଲେ, ତା ସହିତ ଜଣେ ସମ୍ପାଦକ ଥିଲେ ବିଭିନ୍ନ ପତ୍ର ପତ୍ରିକାରେ, ଆଉ ଖାସ କରି ସମ୍ପାଦନା ପାଇଁ ଆମେ ତାଙ୍କୁ ବହୁତ ଭଲ ଭାବରେ ଜାଣନ୍ତି ମଧ୍ୟ। ତ ସେଇ ତାଙ୍କର ସମ୍ପାଦନା ଭିତରେ ପ୍ରତିଷ୍ଠା ଆଉ ସମ୍ପାଦନା ସେ କରିଥିଲେ ଜନତାର 1945 ମସିହାରେ। ତାପରେ ପୁଣି ଗଣତନ୍ତ୍ରର, ଯୋଉଟା କି 1945 ମସିହାରେ। ତାପରେ ସେଇ ଗଣତନ୍ତ୍ରରେ ପ୍ରତିଷ୍ଠା ସମ୍ପାଦକ 1955 ରୁ 60 ପର୍ଯ୍ୟନ୍ତ ପୁଣି କରିଥିଲେ। ତାପରେ ସମ୍ପାଦକ ଭାବରେ ସେ କଳିଙ୍ଗ ପତ୍ରିକାରେ ଯୋଗ ଦେଇଥିଲେ 1962 ରୁ 1971 ଯାଏଁ। ରାଜ୍ୟସଭା ସଭ୍ୟ ହିସାବରେ 1952 ରୁ 1956 ପର୍ଯ୍ୟନ୍ତ ସେ କାମ କରିଥିଲେ। ତାପରେ ଆମେ ଦେଖିବା ଯଦି ଚୀନ ପରିଭ୍ରମଣ ତାଙ୍କର 1956, ଯୋଉଟା କି ସେପ୍ଟେମ୍ବର 28 ତାରିଖରେ। ଲୋକସଭାରେ ସେ ଯୋଗ ଦେଇଥିଲେ 1956 ରୁ 1962 ଗୋଟେ ସେସନ, ପୁଣି 1971 ରୁ 1977 ସେସନ। ତାପରେ ରାଜ୍ୟସଭାରେ ସେ ଯୋଗ ଦେଇଥିଲେ ପିଲେ 1979 ରୁ 1984 ମସିହା ପର୍ଯ୍ୟନ୍ତ। ତା ସହିତ ପୁଣି ସମ୍ପାଦକ ଆଉ ମୁଖ୍ୟ ସମ୍ପାଦକ ହିସାବରେ କାମ କରିଥିଲେ ସମ୍ବାଦ ପତ୍ରିକାରେ 1984 ରୁ 87 ମସିହା ପର୍ଯ୍ୟନ୍ତ। ସେମିତି ସଭାପତି ଥିଲେ ଓଡିଶା ସାହିତ୍ୟ ଏକାଡେମୀର 1981 ରୁ 1987 ମସିହା ପର୍ଯ୍ୟନ୍ତ। ତାପରେ ଆହୁରି ଯଦି ଆମେ ଦେଖିବା, ତାହେଲେ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ 1955 ରେ ମିଳିଥିଲା। କୋଉ ଲେଖା ପାଇଁ ତାଙ୍କୁ ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, କିଏ କହିପାରିବ ମତେ? ସବୁଜ ପତ୍ର ଓ ଧୂସର ଗୋଲାପ। ଆଚ୍ଛା, ହଉ। ନେକ୍ସଟ ଦେଖ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1969 ମସିହାରେ ସେ ପାଇଥିଲେ ପିଲେ। ପ୍ରଥମ ସାରଳା ପୁରସ୍କାର ତାଙ୍କୁ ମିଳିଥିଲା 1979 ମସିହାରେ। ଠିକ ସେମିତି ନିଉ ଓଡିଶା ଗୋଟେ ପତ୍ରିକା ଆସୁଥିଲା ପିଲେ, ଯୋଉଥିରେ କି ପ୍ରୁଫ ରିଡର ଭାବରେ ସେ କାମ କରୁଥିଲେ। ତମେ ତ ଜାଣିଛ ଏବେ ପ୍ରୁଫ ରିଡିଂ କରୁଥିଲ ତମାନେ କେହି କେହି ଇଣ୍ଟର୍ନସିପ ଟାଇମରେ। ତ ଏଇ ପ୍ରୁଫ ରିଡର ହିସାବରେ, ଅବୈତନିକ ପ୍ରୁଫ ରିଡର ହିସାବରେ ସେ କାମ କରିଥିଲେ। ତାପରେ ଆମେ ଦେଖିଛନ୍ତି ସାପ୍ତାହିକ ପତ୍ରିକା ଗୋଟେ ଆସୁଥିଲା ଦ ଅବଜର୍ଭର ପିଲେ, ଆଉ ଏଇ ଦ ଅବଜର୍ଭର ପାଇଁ ସେ ସାମ୍ବାଦିକତା ବି କରିଛନ୍ତି। ତାପରେ ଇଂରେଜୀରେ ଦିଲ୍ଲୀରୁ ପ୍ରକାଶ ପାଉଥିଲା ଗାର୍ଦେ ଉଗାଡ ବୋଲି ଗୋଟେ ପ୍ରକାଶ ପତ୍ରିକା ଆସୁଥିଲା, ଯୋଉଥିରେ କି ସେ ଓଡିଶାରୁ ସମ୍ବାଦଦାତା ଭାବରେ କାମ କରିଥିଲେ। ଦୈନିକ ବମ୍ବେରୁ ପ୍ରକାଶ ପାଉଥିଲା ପ୍ରି ପ୍ରେସ ଜର୍ନାଲସ, ଯୋଉଥିରେ କି ଓଡିଶା ସମ୍ବାଦଦାତା ଭାବରେ ସେ କାମ କରିଥିଲେ। ସର୍ବଭାରତୀୟ ସମ୍ବାଦ ସରବରାହ ସଂସ୍ଥାର ସଭ୍ୟ ଭାବରେ ବି ସେ ମନୋନୀତ ହେଇଥିଲେ। ପୁଣି ତାଙ୍କର ତିରୋଧାନ 1990 ମସିହା ଡିସେମ୍ବର 21 ତାରିଖ ତୁଳସୀପୁର କଟକରେ ହେଇଥିଲା।
ଏଠି ମନେ ରଖିଥାଅ, ଏଠି ପତ୍ରିକା ଗୁଡାକର ନାଁ ତମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପିଲେ। କୋଉ କୋଉ ପତ୍ରିକା ସହିତ ସିଏ ଜଡିତ ସେଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଗରୁ ମାୟାଧର ମାନସିଂଙ୍କ ରିଲେଟେଡ ଏମିତି ଗୋଟେ ପ୍ରଶ୍ନ ତିଆରି ହେଇସାରିଛି ଯେ କୋଉ ମାନେ ମାୟାଧର ମାନସିଂ ନିମ୍ନୋକ୍ତ କୋଉ ପତ୍ରିକା ସହିତ ଜଡିତ ଆଉ କୋଉ ପତ୍ରିକା ସହିତ ଜଡିତ ନୁହେଁ, ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ତିଆରି ହେଇଥିଲା। ସେଥିପାଇଁ ନିହାତି ମନେ ରଖିବ ସମସ୍ତେ। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଆମେ ଯଦି ଦେଖିବା ପିଲେ ତାଙ୍କର ରଚନାବଳୀ ସମ୍ପର୍କରେ ବର୍ତ୍ତମାନ, ତ ଏଇ ଯୋଉ ମାନେ ତାଙ୍କର ରଚନାବଳୀ ଭିତରେ 1943 ମସିହାରେ ପିଲେ ତାଙ୍କର ମାର୍ତ୍ତିକେୟ ପତ୍ରିକା ଉପନ୍ୟାସ ଲେଖା ହେଇଥିଲା। ପୁଣି 1944ରେ ପୃଥ୍ୱୀ ବଲ୍ଲଭ ନାଁରେ ଗୋଟେ ନାଟକ ସିଏ ଲେଖିଥିଲେ। 47 ବେଳକୁ ସିଏ ଲେଖିଥିଲେ କଲେଜ ବୟ, ଯୋଉଟା କି ଗୋଟେ ଉପନ୍ୟାସ ଏଗେନ୍। ସେମିତି 1948ରେ ବଧୁ ଓ ପ୍ରିୟା ଲେଖିଥିଲେ, ଯୋଉଟା କି ଉପନ୍ୟାସ। 1950ରେ ସିଏ ଲେଖିଥିଲେ ମହାନଗରୀର ରାତ୍ରି, ଯୋଉଟା କି ଗୋଟେ କ୍ଷୁଦ୍ର ଗଳ୍ପ ପିଲେ। 1950ରେ ହିଁ ଫକୀର ମୋହନ ନାଁର ଗୋଟେ ଆଲୋଚନା ବହି ସିଏ ଲେଖିଥିଲେ। ସେମିତି 1951ରେ ପୁଣି କୃଷ୍ଣଚୂଡା କ୍ଷୁଦ୍ର ଗଳ୍ପ ସଂକଳନ ଲେଖିଛନ୍ତି। 1952ରେ ଲେଖିଛନ୍ତି ସହସ୍ର ଶଯ୍ୟାର ନାୟିକା, ଯୋଉଟା କି ଉପନ୍ୟାସଟେ। 1954ରେ ପୁଣି ସେ ରୁଟି ଓ ଚନ୍ଦ୍ର ଲେଖିଛନ୍ତି, କ୍ଷୁଦ୍ର ଗଳ୍ପଟେ। 1955ରେ ସେ ଲେଖିଛନ୍ତି ଶେଷ କବିତା, କ୍ଷୁଦ୍ର ଗଳ୍ପ ଗୋଟେ। 1955ରେ ହିଁ ଫକୀର ମୋହନ ସମୀକ୍ଷା ନାଁରେ ଆଉ ଗୋଟେ ଆଲୋଚନା ଗ୍ରନ୍ଥ ଲେଖାଯାଇଛି ପିଲେ। ସେମିତି 1958ରେ ଆମେ ଦେଖୁଛନ୍ତି ସବୁଜ ପତ୍ର ଓ ଧୂସର ଗୋଲାପ, କ୍ଷୁଦ୍ର ଗଳ୍ପଟେ। ତମମାନଙ୍କୁ ଯୋଉ ଦିଆଯାଇଛି ପିଲେ ଫକୀର ମୋହନଙ୍କ ସମ୍ପର୍କରେ ଆଲୋଚନା, ସେଟା ଏଇ ସୁରେନ୍ଦ୍ର ମହାନ୍ତିଙ୍କ ବହିରୁ ହିଁ ଦିଆଯାଇଛି, ଯୋଉ ଫକୀର ମୋହନ ସମୀକ୍ଷା ଦେଖୁଛ। ନେକ୍ସଟ ଯଦି ଏମିତି 1958ରେ ସେ ଲେଖିଲେ ସବୁଜ ପତ୍ର ଓ ଧୂସର ଗୋଲାପ, କ୍ଷୁଦ୍ର ଗଳ୍ପ ସଂକଳନ। 1959ରେ ସେ ଲେଖିଲେ ପେକିଂ ଡାଏରୀ, ଭ୍ରମଣ ବୃତ୍ତାନ୍ତଟେ। କୋଉ ସମ୍ପର୍କିତ, ଯୋଉ ଚୀନ ପରିଭ୍ରମଣର ତାଙ୍କର ବିଷୟ ସେଟା ଲେଖିଲେ। 1969ରେ ପୁଣି ଉତ୍କଳ ଯୁଗେ ଯୁଗେ ଲେଖିଛନ୍ତି ସେ, ଯୋଉଟା ଗୋଟେ ପ୍ରବନ୍ଧ ଗ୍ରନ୍ଥଟେ। 1962ରେ ମରାଳର ମୃତ୍ୟୁ ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ ଗ୍ରନ୍ଥଟେ। 1963ରେ ଓଡିଆ ସାହିତ୍ୟର ଆଦିପର୍ବ, ଗୋଟେ ଆଲୋଚନା ଗ୍ରନ୍ଥ। 1964ରେ ପୁଣି ଅନ୍ଧ ଦିଗନ୍ତ ଲେଖିଛନ୍ତି ସେ, ଉପନ୍ୟାସ ଗ୍ରନ୍ଥଟେ। 1967ରେ ସେ ଲେଖିଲେ ସୁରେନ୍ଦ୍ର ସଞ୍ଚୟନ, ଯୋଉଟା କି ତାଙ୍କ ରଚନା ମାନଙ୍କର ଗୋଟେ ସଂକଳନ ହିସାବରେ ଆମେ ଦେଖିବାକୁ ପାଆନ୍ତି। ଠିକ ଅଛି। ନେକ୍ସଟ ପୁଣି ସେ 1967 ବେଳକୁ ହିଁ ସୁରେନ୍ଦ୍ର ବିଚିତ୍ରା ଲେଖିଛନ୍ତି ପିଲେ, ଯୋଉଟା କି ହଉଛି ଗୋଟେ ରମ୍ୟ ରଚନା ବା ଗୋଟେ ଏକାଙ୍କିକା ଗ୍ରନ୍ଥ ବୋଲି ଆମେ କହିପାରିବା। ଆଉ ଏଇ ସବୁ ତାଙ୍କର ରମ୍ୟ ରଚନା ଆଉ ଏକାଙ୍କିକା ମାନଙ୍କର ଗୋଟେ ସମାହାର ବୋଲି ଆମେ ଦେଖନ୍ତି। ନେକ୍ସଟ ରହିଲା 1968 ମସିହାରେ ନୀଳଶୈଳ ଲେଖା ହେଇଛି, ଗୋଟେ ଉପନ୍ୟାସ, ଜାଣିଛ ସମସ୍ତେ। ତାପରେ ସେ ଲେଖିଛନ୍ତି ସେଇ 1962ରେ ହିଁ ଓଡିଆ ସାହିତ୍ୟର ମଧ୍ୟ ପର୍ବ, ଯୋଉଟା କି ଗୋଟେ ଆଲୋଚନା ଗ୍ରନ୍ଥ। 1970 ଶତାବ୍ଦୀର ସୂର୍ଯ୍ୟ ଲେଖିଛନ୍ତି, ଉପନ୍ୟାସଟେ। ଏଇ ଯୋଉ 1970ରେ ଶତାବ୍ଦୀର ସୂର୍ଯ୍ୟ ଲେଖା ହେଇଛି ପିଲେ, ଏଇଟା ବହୁତ ବହିରେ ତମର 1974 ଦିଆହେଇଛି, କିନ୍ତୁ ସେ 1974 କମ୍ପ୍ଲିଟଲି ଭୁଲ, 1970 ହଉଛି ଠିକ। ତ 1970 ମନେ ରଖିବ, ଭୁଲ କରିବନି। ନେଟରେ ଗୋଟେ କ୍ୱେଶ୍ଚିନ୍ ତିଆରି ବି ହେଇଥିଲା ଆଉ ତାକୁ ଅବଜେକ୍ସନ ବି ଆସିଥିଲା। ତ ମନେ ରଖ 1970 ହଉଛି ଶତାବ୍ଦୀର ସୂର୍ଯ୍ୟ। ଠିକ ଅଛି। 1971 ମସିହାରେ ଦୁଇ ସୀମାନ୍ତ ଲେଖା ହେଇଛି, କ୍ଷୁଦ୍ର ଗଳ୍ପ। ସେଇ 1971ରେ ହିଁ ବାପୁ ଲେଖିଲେ ସିଏ, ଯୋଉଟା ଗୋଟେ ନାଟକ, 3ଟା ଭାଗ, ଯୋଉଟା ମହାକ୍ଷୁଧା, ବକ୍ସି ଜଗବନ୍ଧୁ ଆଉ କଙ୍କାଳ। ତାପରେ 1973ରେ ଲେଖା ହେଲା ମହାନିର୍ବାଣ, କ୍ଷୁଦ୍ର ଗଳ୍ପ ଏଗେନ୍। 1973ରେ ହିଁ ଓ କାଲକାଟା ଲେଖିଲେ ସିଏ, କ୍ଷୁଦ୍ର ଗଳ୍ପ ସଂକଳନଟେ। 1975ରେ ଲେଖିଲେ କବି ଓ ନର୍ତ୍ତକୀ, କ୍ଷୁଦ୍ର ଗଳ୍ପ ଏଗେନ୍। ପୁଣି 1977ରେ ସିଏ ହଂସ ଗୀତି ଲେଖିଲେ, ଉପନ୍ୟାସ ଗ୍ରନ୍ଥଟେ। ସେଇ 1977କୁ ହିଁ ସେ ପୁଣି ଲେଖିଛନ୍ତି ମଧୁସୂଦନ ଦାସ, ଯୋଉଟା ବାୟୋଗ୍ରାଫି, ଗୋଟେ ଇଂରାଜୀ ଲେଖାଟା ଏଟା। ସେଇ 1977ରେ ପୁଣି ସେଇ ମଧୁସୂଦନ ଦାସ ଜୀବନୀଟା ଓଡିଆରେ ଲେଖା ହେଇଛି। 1978ରେ କୂଳବୃଦ୍ଧ ଲେଖା ହେଇଛି, ଉପନ୍ୟାସ। ଏଇ କୂଳବୃଦ୍ଧ ହଉଛି ପିଲେ ଏଇ ଶତାବ୍ଦୀର ସୂର୍ଯ୍ୟର ପରବର୍ତ୍ତୀ ଭାଗ ବୋଲି କୁହାଯାଏ। କିନ୍ତୁ ଏଇଟାକୁ ବି 1976 ମସିହା ବୋଲି ଦିଆହେଇଛି। ଏଇଟା 1974 ଆଉ ଏଇଟା 1976 ବୋଲି ଦିଆହେଇଛି, କିନ୍ତୁ 1970 ଆଉ 78 ଠିକ ହେଲା। ନେକ୍ସଟ ଯଦି ଆମେ ଦେଖିବା, 1978ରେ ହିଁ ସେ ଓଡିଆ ସାହିତ୍ୟର କ୍ରମ ବିକାଶ ଲେଖିଥିଲେ, ଆଲୋଚନା ଗ୍ରନ୍ଥଟେ। ସେମିତି 1979ରେ ସାହିତ୍ୟ ଓ ସମାଜ ଲେଖିଥିଲେ, ଗୋଟେ ସମ୍ପାଦକୀୟ ଗ୍ରନ୍ଥ। 1980ରେ ନୀଳାଦ୍ରି ବିଜୟ ଲେଖିଲେ, ଗୋଟେ ଉପନ୍ୟାସଟେ। 1981 ମସିହାରେ ମାଂସର କୋଣାର୍କ ଲେଖିଲେ, କ୍ଷୁଦ୍ର ଗଳ୍ପ ସଂକଳନ। ସେଇ 1981ରେ ଅଚଳାୟତନ ଲେଖିଛନ୍ତି, ଗୋଟେ ଉପନ୍ୟାସ ଗ୍ରନ୍ଥଟେ। ତାପରେ ଆମେ ଦେଖିଲେ 1982ରେ ଲର୍ଡ ଜଗନ୍ନାଥ ଲେଖା ହେଲା, ଗୋଟେ ଏସେ। ସେମିତି 1982ରେ ହିଁ ଆଇ ଅକ୍ୟୁଜ ଲେଖିଛନ୍ତି ସିଏ, ଏସେଟେ। ସେମିତି 1982ରେ ହିଁ କାଳାନ୍ତର ଲେଖିଲେ, ଗୋଟେ ଉପନ୍ୟାସ ତାଙ୍କର, ବହୁତ ସୁନ୍ଦର ଉପନ୍ୟାସ, କେହି ଯଦି ପଢିଥିବ ଜାଣିଥିବ ସମସ୍ତେ ନିହାତି। ନେକ୍ସଟ 1982, କାଲି କହୁଥିଲ ଗାୟତ୍ରୀ, ନେତି ନେତି, ଯୋଉଟା କି ତମେ ପଢିଛ, କୋଉ ଧରଣର ଉପନ୍ୟାସ ଗୋଟେ?
ମ୍ୟାମ୍ ଆତ୍ମଚରିତ ଧର୍ମୀ। ଆତ୍ମଚରିତ ଧର୍ମୀ ନେତି ନେତି। ଉହୁଁ। ଆଜ୍ଞା ମ୍ୟାମ୍। ଆତ୍ମଚରିତ ତ କହିପାରିବା, ବଟ୍ ଗୋଟେ ଚେତନା ପ୍ରବାହ ଧର୍ମୀ ବୋଲି ଆମେ କହିବା, ମ୍ୟାମ୍ ଠିକ ଅଛି। ସେ ତାର ମୁଖବନ୍ଧରେ ନିଜେ କହିଛନ୍ତି କି ଆମର ଓଡ଼ିଆ ସାହିତ୍ୟରେ ଆତ୍ମଚରିତ ଧର୍ମୀ କୌଣସି ଉପନ୍ୟାସ ନାହିଁ, ଆଉ ଏଇଟା ହଉଛି ପ୍ରଥମ ଉପନ୍ୟାସ ନୀତି ନେତି। ବୁଝିପାରିଲି, ବଟ୍ ଏଇଟା ହଉଛି ମନେ ରଖ ଗୋଟେ ଚେତନା ପ୍ରବାହ ଧର୍ମୀ। ତମକୁ ଯଦି ପ୍ରଶ୍ନ ତିଆରି ହଉଛି ଚେତନା ପ୍ରବାହ ଧର୍ମୀ, ଆତ୍ମଚରିତ ଯୋଉ ଯେତେବେଳେ ଆମେ କୁହନ୍ତି, ଆତ୍ମଚରିତ ମାନେ ନିଜର ଚେତନାଟାକୁ ହିଁ ମାନେ ପ୍ରକାଶନ କରାଯାଇଥାଏ। ଆଗକୁ ପଢେଇବି ମୁଁ ତମକୁ, ଠିକ ଅଛି। ତ ଚେତନା ପ୍ରବାହ ଧର୍ମୀ ବୋଲି ମନେ ରଖିବ ଆକୁ। ଆଜ୍ଞା ନେକ୍ସଟ ମ୍ୟାମ୍। 1983 ମସିହାରେ ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ ନାଁରେ ଗୋଟେ ଗଳ୍ପ ଗ୍ରନ୍ଥଟେ ଲେଖା ହେଇଛି। 1985ରେ ଦୀନକୃଷ୍ଣ ଦାସ ନାଁରେ ଗୋଟେ ମନୋଗ୍ରାଫ ଲେଖା ହେଇଛି। ମନୋଗ୍ରାଫ ମାନେ ତାଙ୍କରି ସମ୍ପର୍କରେ ହିଁ, କେବଳ ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ତାଙ୍କର ଲେଖା ହେଇଛି ଏଥିରେ। ନେକ୍ସଟ ରହିଲା 1985ରେ କୃଷ୍ଣାବେଣୀରେ ସନ୍ଧ୍ୟା ଗୋଟେ ଉପନ୍ୟାସ ଲେଖିଲେ ସିଏ। ସେଇ 1986 ମସିହାରେ ପୁଣି ପଥ ଓ ପୃଥିବୀ ତାଙ୍କ ଆତ୍ମଜୀବନୀ ସେ ଲେଖିଲେ। ତାପରେ ହଉଛି 1986ରେ ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯୋଉଟା କି କ୍ଷୁଦ୍ର ଗଳ୍ପ ଆମକୁ ଦେଖିବାକୁ ମିଳେ। ତାପରେ ରହିଲା ତାଙ୍କର 1987 ମସିହା, ଯୋଉଟା କି ହଉଛି ଆଜୀବକର ଅଟ୍ଟହାସ ଆଉ ଉପନ୍ୟାସଟେ ସେଟା। 1988ରେ ସେ ଲେଖିଲେ ଫଟାମାଟି ଉପନ୍ୟାସ ଗ୍ରନ୍ଥଟେ। ସେମିତି 1988ରେ ହିଁ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ, ପୂର୍ବରୁ ଲେଖିଥିଲେ ଆଦି ପର୍ବ ମଧ୍ୟପର୍ବ, ତ ଏଇଟା ବି ଗୋଟେ ଆଲୋଚନା ଗ୍ରନ୍ଥଟେ। ତାପରେ 1989ରେ ସେ ଶେଷ ସ୍ତମ୍ଭ ଲେଖିଲେ, ଯୋଉଟା କି ଗୋଟେ ସମ୍ପାଦକୀୟ। 1990ରେ ଆମ୍ବେଦକର ଜୀବନୀ ତାଙ୍କର। ସେମିତି 1990ରେ ହିଁ ସାରଳା ସାହିତ୍ୟର ଗଦ୍ୟାନୁବାଦ କରିବାର ସେ ଟ୍ରାଏ କରିଛନ୍ତି, ଯୋଉଟା କି କମ୍ପ୍ଲିଟ ହେଇପାରିନି ଆଉ ପ୍ରକାଶ ବି ପାଇନି ପିଲେ ହେଲା। ନେକ୍ସଟ ରହିଲା 1992 ପ୍ରଜାପତି, ଯୋଉଟା କି ଯୋଉ କଲେଜ ବୟ ରହିଥିଲା ତାର ହିଁ ଆଉ ଗୋଟେ ପରିବର୍ତ୍ତିତ ରୂପ ବୋଲି ଆମେ ଗ୍ରହଣ କରିପାରିବା। ଏହାର ପ୍ରକାଶନ ହେଇଥିଲା, ଛୋଟିଆ ଉପନ୍ୟାସଟେ। ନେକ୍ସଟ ରହିଲା ଆମର ଗୋଟେ ନୂଆ ଲେଖା, ଯୋଉ ସରି ଭୁଲ କହିଲି ତ, ଆଉ ଗୋଟେ ଲେଖା ଆମର ଦେଶଦ୍ରୋହୀ କିଏ ବୋଲି ସେ ସମୟରେ ବି ସେ ଲେଖିଥିଲେ, ଯୋଉଟା କି ଗୋଟେ ଅପ୍ରକାଶିତ ଲେଖା ବୋଲି ଆମେ କହିପାରିବା। ତ ଏତିକି ହିଁ, ସରି ଅପ୍ରକାଶିତ କହୁଛି, ମାନେ ଗୋଟେ ପ୍ରକାଶିତ ଲେଖା, ଗୋଟେ ଛୋଟିଆ ଆଲୋଚନା ବୋଲି ତମେ କହିପାରିବ।